ଆଜି ମୁଁ କୁନ୍ଦୁରି ଆଉ ଆଳୁର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏହା ମୁଁ କେମିତି ବନାଉଛି, ଦେଖିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। କୁନ୍ଦୁରି ଆଉ ଆଳୁର ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କୁନ୍ଦୁରି ଆଉ ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ଏବେ ମୁଁ ଗୋଟିଏ ଟମାଟୋକୁ କାଟି ନେଇଛି ଆଉ ଦୁଇ ତିନିଟା ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ନେଇଯାଇଛି। ଏବେ ଚାଲନ୍ତୁ, ଏହାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେବା। ଏହି ରେସିପିର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ 2-3 ଚାମଚ ତେଲକୁ ଆଡ଼୍ କରିଛି। ଏବେ ଏଥିରେ 2 ଚାମଚ ସୁମୁରାକୁ ଆଡ଼୍ କରିଦେବା ଆଉ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କରି ଏହାକୁ କିଛି ଟାଇମ୍ ଫୁଟାଇ ନେବା। ଦେଖନ୍ତୁ, ସୁମୁରା ଆଉ ଭୃସୁଙ୍ଗା ପତ୍ର ଫୁଟି ଆସିଲାଣି। ଏବେ ଏଥିରେ କରି ରଖିଥିବା ପେଷ୍ଟକୁ ଏହା ସହିତ ଏଡ଼୍ କରି ଏହାକୁ ଭଲ ଭାବରେ କଷି ନେବା। କୁନ୍ଦୁରିକୁ ଘରେ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି। ଆପଣ ଯଦି ଏମିତି ଉପାୟରେ କୁନ୍ଦୁରିର ରେସିପି ପ୍ରସ୍ତୁତ କରିବେ, ତାହେଲେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଚାଲନ୍ତୁ, ଏବେ ଏଥିରେ କିଛି ମସଲାକୁ ଏଡ଼୍ କରିବା। ଏଥିରେ ହାଫ୍ ଚାମଚ ହଳଦୀ, 1 ଚାମଚ ଚିଲି ପାଉଡ଼ର। କାଶ୍ମୀରୀ ଚିଲିକୁ ଏଡ଼୍ କଲେ ଲଙ୍କା ହେବନି ବା ଟିକେ କଲର୍ ହିଁ ହେବ। ଆଉ 1 ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରି ଚାଲନ୍ତୁ, ମସଲାକୁ ଆଉ କିଛି ଟାଇମ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ କାଟି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଏଡ଼୍ କରି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ, ଏଥିରେ ପିଆଜକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଚାଲନ୍ତୁ, ପିଆଜକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଏଇ ରେସିପି ତିଆରି କରିବା ସମୟରେ ଆପଣ ଫ୍ଲେମ୍ଟିକୁ ଲୋରେ ହିଁ ରଖିବେ, ନହେଲେ କୁନ୍ଦୁରି ପୋଡ଼ିଯିବ କିନ୍ତୁ ସିଝିବ ନାହିଁ। ଏବେ ଚାଲନ୍ତୁ, ଢାଙ୍କୁଣୀ ଦେଇ 5 ମିନିଟ୍ ସିଝାଇ ନେବା। 5 minutes later. ଏବେ ଏଥିରୁ ଢାଙ୍କୁଣୀକୁ ବାହାର କରିଦେଉଛି। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ ଅଧା ସିଝା ହେଇ ଆସିଲାନି। ଏବେ ଏହାକୁ ଭଲ ଭାବରେ ଟିକେ ଭାଜି ନେଇ ପୁଣି 5 ମିନିଟ୍ ଆମେ ଢାଙ୍କୁଣୀ ଦେଇଦେବା, ଯାହାଫଳରେ କୁନ୍ଦୁରି ଆଉ ଆଳୁ ଶୀଘ୍ର ସିଝିଯିବ। 5 minutes later. ଏବେ ଚାଲନ୍ତୁ, ଢାଙ୍କୁଣୀକୁ ବାହାର କରିନେବା। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ ଭଲ ଭାବରେ ସିଝି ଆସିଲାଣି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ଲାଲ କରି ଭାଜି ନେବା। ରେସିପିର ଟେଷ୍ଟ ଭଲ ଆସିବା ପାଇଁ ଏବେ ମୁଁ ଏହା ଉପରେ 1 ଚାମଚ ଗରମ ମସଲାକୁ ଏଡ଼୍ କରିଦେଉଛି। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁର କଲର୍ ଲାଲ ହେଇଯାଇଛି। ତେଣୁ ଏହାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଭାଜି ନେବା। 5 minutes later. ଦେଖନ୍ତୁ, ଅତି ଅଳ୍ପ ଟାଇମ୍ ମଧ୍ୟରେ ରେଡ଼ି ହେଇଗଲା ଆଜି ଆମର କୁନ୍ଦୁରି ଆଉ ଆଳୁର ଏକ ନୂଆ ରେସିପି। ଚାଲନ୍ତୁ, ଏହାକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଏହାର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ହିଁ ପସନ୍ଦ କରିବେ। ଏହାର ଟେଷ୍ଟ ପୁରା ଛତୁ ଭଳିଆ ହିଁ ଥିଲା। ଆଜିର ଏଇ କୁନ୍ଦୁରି ଆଉ ଆଳୁର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.